ଦର୍ଶକ ବନ୍ଧୁ, ନମସ୍କାର ଜଣାଉଛି ଆପଣମାନଙ୍କୁ ଯେ ଆପଣମାନେ ଦେଖୁଥିବେ ଇଏ କି ପ୍ରକାର ଗ୍ରୀନ୍ ଏବଂ ସବୁଜ ଗଛ। ଇଏ ହେଉଛି ଧନିଚା ଗଛ, ଯାହାକୁ ଚାଷୀ ଏମିତି ଭାଗରେ ବ୍ୟବହାର କରିଥାଏ। ଯେତେବେଳେ ଖରାଦିନ ସମୟରେ ଦୁଇ ଓଡ଼ ଚାଷ କରି ଧନିଚା ମଞ୍ଜି ବୁଣାଯାଏ, ଯେ ଚାଷୀର ହେଉଛି ପ୍ରକୃତ ଯଦି ଆମେ ବନ୍ଧୁ ଦେଖିବା, ଧନିଚା ଗଛକୁ ନିଆଯାଇଥାଏ। କାହିଁକି ନା ଏ ଗ୍ରୀନ୍ ସବୁଜ ଯେଉଁ ଧନିଚା ହେଇଛି, ଧନିଚା ଏଭଳି ଏକ ଜିନିଷ, ତା ନାଁ ହେଉଛି ଧନିଚା, ଚାଷୀକି କରେ ଚଳଚଞ୍ଚଳ, ଧାନ ରୋଇବା ପାଇଁ ଏବଂ ସୁଯୋଗ ଦିଏ। ଏବଂ ଧନିଚା ଯଦି ଆମେ ବୁଣିକି ବିଲରେ ପ୍ରସ୍ତୁତି କରିବା, ଆପଣମାନେ ଯେଉଁ ସାର ପ୍ରୟୋଗ କରୁଛନ୍ତି ବା ଖତ ବି ପ୍ରୟୋଗ କରୁଛନ୍ତି, ତା ମଧ୍ୟ ଖୁବ୍ କମ୍ ମାତ୍ରାରେ ଥାଏ। ଧନିଚା ଚାଷ କରିଲା ଯେଉଁ ଲାଗିଲା ପରେ ଯେଉଁ ଦୁଇ ଓଡ଼ ଆମ ଯେଉଁ ଓର୍ଦା ଦିଆଯାଏ ବିଲରେ, ଏବଂ ବିଲକୁ ଫଣ ଫଣ କରେ ଏବଂ ମାଟିକି ହାଲୁକା କରେ। ଏବଂ ଆପଣମାନେ ଜାଣିଥିବେ ଯେ ଚାଷୀ ବନ୍ଧୁମାନେ, ଯାହା ଆମେ ଗୁରୁଜନମାନଙ୍କଠୁ ଶୁଣିଛୁ ଏ ଧନିଚା ବିଷୟରେ ଆମେ ଯଦି କହିବା, ଇଏ ପୂର୍ବପୁରୁଷମାନେ ଏହାକୁ ହିଁ ବିଲରେ ବୁଣୁଥିଲେ। ଆଉ ସାର ସେତେବେଳେ କିଛି ନଥିଲା କି ଆମେ ଗୋବର ଖତ ପ୍ରୟୋଗ କରିପାରୁଥିଲେ, କିନ୍ତୁ ଧନିଚା ଏଭଳି ଏକ ଚାଷୀର ପ୍ରକୃତ ବନ୍ଧୁ ଯେ କି ଆପଣମାନେ ଅନେକ ଅମଳ ଦେଇଥାଏ, ଫସଲ ମଧ୍ୟ ଭଲ ହେଇଥାଏ। ଏବଂ ଏ ଧନିଚା ଚାଷରୁ ଆପଣମାନେ ଦେଖିଥିବେ ବିଲକୁ ହାଲୁକା କରେ, ମାଟିକି ହାଲୁକା କରେ ଏବଂ ଶସ୍ୟ ଶ୍ୟାମଳା କରିଥାଏ। ଏବଂ ପ୍ରକୃତ ଜୈବିକ ଖତ ଯଦି ଆମେ କହିବା, ତାହେଲେ ଜୈବିକ ଖତ ମାତ୍ରାରେ ହେଉଛି ଧନିଚା ଚାଷ ହିଁ କରାଯାଏ, ଯାହା ପୂର୍ବପୁରୁଷମାନେ ଏହି କାର୍ଯ୍ୟକ୍ରମ କରୁଥିଲେ। ଦର୍ଶକ ବନ୍ଧୁ, ନମସ୍କାର ଜଣାଉଛି ଆପଣମାନଙ୍କୁ। ଆପଣମାନେ ପ୍ରଥମ ଓଡ଼ ଯେତେବେଳେ ହେଉଛି, ଏ ଧନିଚା ଚାଷ ହିଁ ନିହାତି କରିବା ଦରକାର। ଆପଣମାନେ ଧନିଚା ବ୍ୟବହାର କରନ୍ତୁ ଏବଂ ସାର ଏବଂ ଔଷଧରୁ କମ୍ ପାଇପାରିବେ। ଏବଂ ଇଏ ହେଉଛି ମାନେ ଜିଆଁ ସୃଷ୍ଟି କରେ। ଜିଆଁ ହେଉଛି ପ୍ରକୃତ ବନ୍ଧୁ ଚାଷୀର। ଯଦି ଦେଖିବା, ଚାଷୀର ହେଉଛି ପ୍ରକୃତ ବନ୍ଧୁ ହେଉଛି ଜିଆଁ। ଜିଆଁ ରହିଲେ ମାଟିକି ହାଲୁକା କରେ ଏବଂ ବିଲକୁ ଉର୍ବର ମାତ୍ରାରେ କରେ। ଧନ୍ୟବାଦ ଦେଉଛି, ନମସ୍କାର। ମୁଁ କଟକ ସହର 42 ମୌଜାରୁ ନବକିଶୋର ନାୟକ, ଚାଷୀ ବନ୍ଧୁ ଘରର ପିଲା, ନମସ୍କାର ଜଣାଉଛି। ଆପଣମାନେ ବ୍ୟବହାର କରନ୍ତୁ, ଧନିଚା ମଞ୍ଜି ନେଇ ବୁଣିକି ଚାଷ କରନ୍ତୁ। ଚତୁଃପାର୍ଶ୍ୱରେ ଯେଉଁ ଚାଷୀ ବନ୍ଧୁ କରିଛନ୍ତି, ଆମେ ବି କରିଛୁ, ତେଣୁ ସମସ୍ତେ ଧନିଚା ବ୍ୟବହାର କରିବା ନିହାତି ଆବଶ୍ୟକତା ରହିଛି। ନମସ୍କାର, ମୁଁ ନବକିଶୋର ନାୟକ, କଟକ ସହର 42 ମୌଜାରୁ।